ଡାକ୍ତର ରାମଚନ୍ଦାନୀଙ୍କ ମାନବିକତା, କୋଭିଡ୍ ଯୋଦ୍ଧାଙ୍କ ପ୍ରକୃତ ପରିଚୟ, ଭୟ ନୁହେଁ ବଢ଼ାଇଲେ ସହାୟତାର ହାତ। ସମ୍ବଲପୁର ଭୀମସାର ସିନିୟର ରେସିଡେଣ୍ଟ ଭାବେ କାର୍ଯ୍ୟ କରନ୍ତି ଡାକ୍ତର ଶଙ୍କର ରାମଚନ୍ଦନୀ। ବୁର୍ଲା କୁଷ୍ଠାପଡ଼ା କଲୋନୀରେ ଜଣେ କୁଷ୍ଠରୋଗୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପ୍ରଥମେ ସେ ତାଙ୍କୁ ଘରେ ଚିକିତ୍ସା କରାଉଥିଲେ, କିନ୍ତୁ ପରେ ଅବସ୍ଥା ଗୁରୁତର ହେବାରୁ କଲୋନୀ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆସିନଥିଲା ଆମ୍ବୁଲାନ୍ସ। କଲୋନୀରେ କିଛି ଲୋକ ଭୀମସାର ଡାକ୍ତର ରାମଚନ୍ଦନୀଙ୍କୁ ଯୋଗାଯୋଗ କରିଥିଲେ ଆଉ ଖବର ମିଳିବା ମାତ୍ରେ ଡାକ୍ତର କାଳ ବିଳମ୍ବ ନକରି ନିଜେ କଲୋନୀରେ ପହଞ୍ଚିଥିଲେ ଆଉ ରୋଗୀଙ୍କୁ ନିଜ କାର୍ରେ ବସାଇ ମେଡିକାଲକୁ ଆଣିଥିଲେ। ତିନି ଦିନ ପୂର୍ବରୁ ମୋତେ କଲ୍ ଆସିଲା ତାଙ୍କର ମ୍ୟାନେ ଯେଉଁ ଅଛି ସେକ୍ରେଟାରୀ କଲୋନୀର, ସେ ମୋତେ ଜଣେଇଲା ଜଣଙ୍କର 29 ବର୍ଷ ଜଣେ ଯୁବକର ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଅବନତି ଘଟିଛି, ତାକୁ ଜ୍ୱର ହେଉଛି ଏବଂ କାଶ ହେଉଛି। ତାପରେ ମୁଁ ସସ୍ପେକ୍ଟ କଲି ଯେହେତୁ COVID-19 ସମୟ ଚାଲିଛି, ତାକୁ ଟେଷ୍ଟ କରିବା ପାଇଁ ଆଡ଼ଭାଇଜ୍ କଲି ଏବଂ ଟେଷ୍ଟରେ ପଜିଟିଭ୍ ଆସିଲା ଭୂମିସାରେ। ପରବର୍ତ୍ତୀ ସମୟ ତାକୁ ହୋମ୍ ଆଇସୋଲେସନ୍ରେ କିଛିଟା ଔଷଧ ଦେଇକି ରଖାଗଲା ଏବଂ ମଝି ମଝି ଯାଇ ମୁଁ ସ୍ୱାସ୍ଥ୍ୟ ସେବା ଦେଖୁଥିଲି, ତାର ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲି, କିନ୍ତୁ ଗତକାଲି ତାର ଯେତେବେଳେ ସେଚୁରେସନ୍ ଫଲ୍ କଲା 98 ପାଖାପାଖି ପହଞ୍ଚିଲା, ଆଜି ପୁଣି ସକାଳବେଳେ ଦେଖିଲା ବେଳକୁ 78 ହୋଇଗଲା। ସାଙ୍ଗେ ସାଙ୍ଗେ ତାକୁ ମୁଁ ହସ୍ପିଟାଲ ଟ୍ରାନ୍ସଫର୍ କଲି, କିନ୍ତୁ ଯେହେତୁ ଆମ୍ବୁଲାନ୍ସକୁ ଡକାଗଲା 104 ଫୋନ୍ କରାଗଲା ଏବଂ ଆମ୍ବୁଲାନ୍ସ ଏଭେଲେବୁଲ୍ ନଥିଲା ସେଇ ଟାଇମ୍ରେ, ଅନ୍ୟ ରୋଗୀକୁ ସ୍ଥାନାନ୍ତରଣରେ ବ୍ୟସ୍ତ ଥିଲା। ତ ରୋଗୀର ଜୀବନ ବଞ୍ଚାଇବାକୁ ମୁଁ ନିଜେ PPE ପ୍ରପର୍ ସେଫ୍ଟି ମେଜର୍ ନେଇ ତାକୁ ହସ୍ପିଟାଲକୁ ସ୍ଥାନାନ୍ତରଣ କଲି। ବର୍ତ୍ତମାନ ତାର ସେଚୁରେସନ୍ 91 ଅଛି ଆଉ ପଲ୍ସ ରେଟ୍ ତାର 100 ଅଛି। ଆମେ ଆଶା କରୁଛୁ ତା ସ୍ୱାସ୍ଥ୍ୟ ସେବା ଉନ୍ନତି ଘଟିବ। ମହାମାରୀ କରୋନାକୁ ନେଇ ଯେତେବେଳେ ସମସ୍ତେ ଆତଙ୍କିତ, ମହାମାରୀ ଅନେକ ଲୋକଙ୍କୁ ମାନବିକତାର ପାଠ ପଢ଼ାଇଛି, ସେହିପରି ଅନେକ ଲୋକଙ୍କଠାରୁ ଛଡ଼ାଇ ନେଇଛି ମାନବିକତା। କିନ୍ତୁ ସମାଜରେ ରାମଚନ୍ଦାନୀଙ୍କ ପରି ଅନେକ ଲୋକ ରହିଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ। ରାମଚନ୍ଦାନୀଙ୍କ ମାନବିକତା ପରିଚୟକୁ ନେଇ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ରାମଚନ୍ଦାନୀଙ୍କ ପରି ଅନେକ ଲୋକ ଆଗକୁ ଆସିଲେ ଆମେ କୋଭିଡ୍ ଯୁଦ୍ଧରେ ବିଜୟ ହାସଲ କରିପାରିବା। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।